ଦୁଃଖନାଶିନୀ ବିପଦ ଭଞ୍ଜନୀ ମା ଦୁର୍ଗା। ମାଙ୍କ ଆଲୋକିତ ଶକ୍ତି ବଳରେ ଜଣେ ପାରାଲିସିସରେ ପୀଡ଼ିତ ମହିଳା ସୁସ୍ଥ ହୋଇଛନ୍ତି। ବିଶ୍ୱାସ ହେଉନଥିଲେ ବି ଏହା ସତ ପ୍ରମାଣିତ ହୋଇଛି। ଘଟଣା ହେଇଥିଲା ଯେ ହେଉଛି ସିଏ ବାପାଙ୍କ ଗୋଡ଼ରେ ମଲମ ମାରି ଟିୱେଲ ପାଖକୁ ହାତ ଧୋଇବାକୁ ଯାଇଥିଲେ, ହାତ ଧୋଇ ଫେରୁଥିଲେ, ସେଇ ଟିୱେଲ ପାଖରେ ହିଁ ଉପରକୁ ଉଠିନାହାନ୍ତି, ତାଙ୍କ ଗୋଡ଼ ଖସିଗଲା, ଯେମିତି ପଡ଼ିଗଲେ ତାଙ୍କ କାନ ମୁଣ୍ଡ ଦୁଇଟା ମାଡ଼ ହେଲା, ମାଡ଼ ହେଲା ପରେ ଆଣ୍ଠୁ ବି ମାଡ଼ ହୋଇଥିଲା, ଆଉ ସାଙ୍ଗେ ସାଙ୍ଗେ ସେଙ୍ଗସ୍ ଗଲା, ଆଉ ସେଙ୍ଗସ୍ ଆସିଲାନି। ଆମର ସୋର ହସ୍ପିଟାଲକୁ ଆମେ ନେଇକି ଗଲୁ, ସୋର ହସ୍ପିଟାଲରେ ସାଙ୍ଗେ ସାଥେ ସିଏ କରିଦେଲେ ଡିସଚାର୍ଜ କହିଲେ ନେଇକି ପଳାନ୍ତୁ ବାଲେଶ୍ୱର, ଆଣ୍ଠୁ ବି କରାହେଲା। କରାହେଲା ପରେ ଡକ୍ଟର କହିଲେ କିଛି ନାହିଁ ରୋଗ, ଆପଣ ହେଉଛି ଘରକୁ ନେଇଯାଉ। ମୁଁ ସାର୍ ଆମ ପେସେଣ୍ଟ କଥା କହୁନା କେମିତି ଘରକୁ ନେଇଯିବେ, ହେଲେ ହେଉଛି ପେସେଣ୍ଟ କଥା କହିବ ନେଇଯାଆନ୍ତୁ, ଏମିତି କହିବାରୁ ଜବରଦସ୍ତି କରିବାରୁ କଟକ ରେଫର କଲେ। ରେଫର କରେ ମୁଁ କଟକ ନେଇକି ବାପାଙ୍କ କଥା ଅନୁସାରେ ଘରକୁ ନେଇକି ଆସିଲି। ଗାଡ଼ିରୁ ଜଷ୍ଟ ଓହ୍ଲେଇ ଦେଇଛେ, ମୁଁ ବି ଧରିଥିଲି ତୁରନ୍ତ ହେଉଛି ଦୁଇ ପାଦ ଚାଲିଛନ୍ତି। ଦୁଇ ପାଦ ପରେ ସେ ମୋତେ ହି ଟାଣିକି ଘିନି ଆଣିକି ମାଆଙ୍କ ପାଖରେ ପଡ଼ିଗଲେ। ବିଜୟ ଦଶମୀ ଦିନ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ସେହି ବାଟରେ ଯାଉଥିବା ମହିଳା ଜଣଙ୍କ ମାଙ୍କ ଶରଣରେ ବସିଥିଲେ। ପରେ ସେ ସୁସ୍ଥ ହୋଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଗୁଣଗାନ କରୁଛନ୍ତି। ଏପରି ଘଟଣା ଘଟିଛି ସୋର ପୌରାଞ୍ଚଳ ମୁବାରକପୁର ଦୁର୍ଗାପୂଜା କମିଟିରେ। ମା ଦୁର୍ଗାଙ୍କ ଆଗମନରେ ସାରା ସହର ଉତ୍ସବ ମୁଖର ହୋଇଥିଲା। ସବୁଠି ପୂଜାର୍ଚ୍ଚନାରେ ପ୍ରକମ୍ପିତ ହୋଇଥିଲା ପୁରା ସହର। ଏହାରି ଭିତରେ ଗତ ରବିବାର ଦିନ ନଦୀକାଁ ପଞ୍ଚାୟତର କୁଡ଼େଇ ଗ୍ରାମର ସଞ୍ଜୀବ ବାରିକଙ୍କ ସ୍ତ୍ରୀ କବିତା ବାରିକ ଘର ପାଖ ଟ୍ୟୁବୱେଲରୁ ହାତ ଧୋଇ ଫେରୁଥିବା ବେଳେ ହଠାତ୍ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ତ ସେମାନେ ବିଭିନ୍ନ ଆଡ଼େ ଡାକ୍ତରକୁ ଦେଖାଇଛନ୍ତି, ବାଲେଶ୍ୱର ସୋର, ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ରେଫର କଲେ। ଫେରିବା ବାଟରେ ଇଏ ମଣ୍ଡପ ପାଖରେ ସିଏ ଆସିଲେ ଦର୍ଶନ କରିବାକୁ ମାଆଙ୍କୁ, ତାଙ୍କୁ ଧରେଇକି ଜୁହାର କରାଗଲା, ତାପରେ ସିଏ ଉଠିଲା ପରେ ଅଟୋମେଟିକାଲି କଥା ହେଲେ। ସେଥିପାଇଁ ଏ ଗାଁର, ଏ ଅଞ୍ଚଳର, ଆଖପାଖ ଅଞ୍ଚଳର ସବୁ ଲୋକ ଏଠି ରୁଣ୍ଡ ହୋଇଛନ୍ତି, ଆଉ ବେଶୀ ପରିମାଣରେ ଲୋକ ରୁଣ୍ଡ ହୋଇ ଇଏ ଯେଉଁ ଘଟଣାଟି ଘଟିଛି ୟା ବାବଦରେ ବୁଝୁଛନ୍ତି, ପଚାରୁଛନ୍ତି କିଏ ସେ ଦେଖିବା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ପରିବାର ଲୋକେ ତାଙ୍କୁ କଟକ ନ ନେଇ ସୋରେ ଥିବା ଜଣେ ଡାକ୍ତରଙ୍କ ପାଖକୁ ନେଇଥିଲେ। ସେଠାରେ ସେ ମଧ୍ୟ ଅନ୍ୟତ୍ର ଦେଖିବାକୁ କହିବାରୁ ସେଠାରୁ ଫେରିବା ସମୟରେ ମୁବାରକପୁର ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ହୋଇଥିବା ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚିବା ପରେ ହଠାତ୍ ସେ ସୁସ୍ଥତା ଅନୁଭବ କରିଥିଲେ। ଏହାପରେ ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଏ ବାବଦରେ ସମସ୍ତଙ୍କୁ ଜଣାଇଥିଲେ। ଆମେ ଆଶା କରୁନଥିଲୁ ଗୋଟେ କିଛି ଏମିତି, ଅବଶ୍ୟ ଆମେ ଅନୁଭବ କରିଛୁ କ'ଣ, ମାଆଙ୍କ ପାଖରେ ଯେତେବେଳେ ଆଳତୀ ହୁଏ ଶହ ଶହ ଲୋକ ସେ ଆଳତୀ ଦେଖନ୍ତି। ଆଳତୀରେ କର୍ତ୍ତା ଏବଂ ତାଙ୍କର ସ୍ତ୍ରୀ ଦୁଇ ଜଣ ଯାକ ବସନ୍ତି, ତାଙ୍କ ଉପରେ ମଝିରେ ଟିକେ ବିଶ୍ରାମ ହୁଏ, ସେ ବିଶ୍ରାମଟାକୁ ଅନୁଭବ କରୁ ଯେ ମାଆଙ୍କର ନିଶ୍ଚୟ କିଛି ଅଛି ଏଠି ଆଲୌକିକ ଶକ୍ତି। ତେବେ ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଏହା ସହିତ ଏହି ଅଲୌକିକ ଘଟଣାରେ ସମଗ୍ର ଅଞ୍ଚଳ ବିଶ୍ୱାସପୂର୍ଣ୍ଣରେ ଭରପୁର ହୋଇଉଠିଛି। ସୋରୁ ଗୟାଧର ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।